ଲେବର ଆଉ ସେଇ ସରପଞ୍ଚ ସିଏ ପଟି ମାରିକି ଖାଇ ଦଉଛନ୍ତି। ସେଟା ଆମର ଆଉଛି, ଏମାନେ ଦଉନାହାନ୍ତି ଆମକୁ, ଆମେ ହଇରାଣ ହଉଛୁ। ଚାଷ କଲି ଯେତିକି ମୋର ଖାଇଦେଲେ ହାତୀ। ବର୍ଷା ବାଲା ଆଇଲେ କିଛି ଦାୟିତ୍ୱ ନେଇପାରିଲେନି, କାନ୍ଦୁ କାନ୍ଦୁ ମଜୁରୀ ଖାଉଛି। ଟିକା ବକରା ଚାଷ କରୁଛନ୍ତି, ସବୁ ତ ହାତୀ ଖାଇଯାଉଛି, ଆମେ କେମିତି ଚଳିବା? କାଠ ବେପାର କରିବେ କି କାଠ ମାନେ ଜଙ୍ଗଲରୁ ଆଣିବା କି ବିକ୍ରି କରିବା, କାଠର ମାନେ ଧରିବେ, ଆମେ କେମିତି ଚଳିବା? ଆମେ ସେଇଟା ଚିନ୍ତା କରୁଛନ୍ତି, କେମିତି ଚଳିବା ଆମେ। ହାତୀ ଖେଦିକି ଛୁଟା କେତେ ଖେଦିବ ହାତୀ? ଆଉ ଅଳ୍ପ କିଛି ଦିନ ପରେ ହେବ ଆଦିବାସୀ ମେଳା। ରାଜଧାନୀର ଛାତି ଦୁଲକି ଉଠିବ ଆଦିବାସୀ ନୃତ୍ୟ ସଙ୍ଗୀତର ତାଳେ ତାଳେ। ଫଟୋ ଉଠିବ, ମିଡିଆକୁ ଖବର ମିଳିବ, ଆଦିବାସୀ ମେଳା ଭାରି ଜମିବ। କେବେ କେବେ ବିକାଶର ଚିତ୍ରକୁ କ୍ଷୀରରେ ପାଣି, ଆଉ କେବେ ପାଣିରେ କ୍ଷୀର ମିଶାଇବା ପରି ଖବର ବଣ୍ଟାଯିବ। ରଙ୍ଗୀନ ବିଜୁଳି ଆଲୁଅରେ ସୁସଜ୍ଜିତ ଆଖିରୁଚକ ଷ୍ଟେଜରେ ଝଲସିବ ଆଦିବାସୀଙ୍କ ବିକାଶର ଚିତ୍ର। ବିକାଶର ମନମୋହକ ଭିଜୁଆଲକୁ ପାଖରୁ ଦେଖିବା ପାଇଁ ଆମେ ବାହାରିଥିଲୁ ଗ୍ରାଉଣ୍ଡ ଜିରୋକୁ। ପ୍ରଚାର, ବିଜ୍ଞାପନ, ସାଜସଜ୍ଜାର ଆଢୁଆଳରେ ଲୁଚି ଯାଇଥିବା କିଛି ଘଟଣା ଆସିଥିଲା ଆମ ନଜରକୁ। ଯୋଜନା ପରେ ଯୋଜନା ହେଉଛି, ମାତ୍ର ଯୋଜନାର କାର୍ଯ୍ୟକାରିତାର ବାସ୍ତବ ଚିତ୍ର କିଛି ଅଲଗା। ସତ୍ୱାଧିକାରୀ ହେଇ ରହିବାର, ଶୋଷଣ କରିବାର ମୋହ ପାଇଁ ସେବକଟିଏ ନିଜ ସହାସ୍ୟ ବଦନ ଫଟୋ ସହିତ ସେବାର ବିଜ୍ଞାପନ କରୁଛି। ବିଜ୍ଞାପନ ପାଇଁ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କାର ରାଜସ୍ୱ। ସମାଜର ଚିନ୍ତାଶୀଳ ବ୍ୟକ୍ତିଙ୍କୁ ଭ୍ରମିତ କରାଇବା ପାଇଁ ନ୍ୟୁଜ୍ ରୁମ୍ରେ ତିଆରି କରାଯାଉଛି ଖବର। ଆଜି ଆମେ କହିବୁ ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଅନ୍ତର୍ଗତ ଷୋଳଭଉଣୀ ପାହାଡ଼ ଉପକଣ୍ଠସ୍ଥ ଅଞ୍ଚଳବାସୀଙ୍କ ଦୁଃଖ ଓ ବେଦନାର କଥା। ସରକାରୀ ସହାୟତାର ବାଟମାରଣା ଯୋଗୁଁ ପ୍ରକୃତିର ଏହି ଆଦର୍ଶ ସନ୍ତାନମାନଙ୍କ ନିକଟରେ ପହଞ୍ଚି ପାରୁନି ସେସବୁ। ଆଇନ କାନୁନର ଗୋଲକ ଧନ୍ଦାକୁ ବୁଝିବାରେ ଅକ୍ଷମ ଏହି ଅଞ୍ଚଳବାସୀ ବୁଡ଼ି ରହିଛନ୍ତି ଦୁଃଖ ଓ ଆଶଙ୍କାରେ। ଦ ଗାଇଡ୍ ଗ୍ରାଉଣ୍ଡ ଜିରୋର ଏହି ରିପୋର୍ଟ। ଆମେ ବର୍ତ୍ତମାନ ଷୋଳଭଉଣୀ ପାଦଦେଶରେ ଥିବା ଯେଉଁ ମାର୍କେଟ ଅଛି ଲୋକାଲ ଲୋକମାନଙ୍କର, ତାଙ୍କ ବିଷୟରେ ଆମେ କିଛି ପଚାରି ବୁଝିବା। ଏଠି କେମିତି କ'ଣ ବଜାର ଚାଲେ, କେମିତି କ'ଣ? ଆପଣଙ୍କ ନାଁ କ'ଣ? ରଶ୍ମିତା ମହାରଣା। କ'ଣ କେମିତି କ'ଣ ହାଟ ହୁଏ? ଏଇଠି ସେଇ 11ଟା କତରୁ 3ଟା ପର୍ଯ୍ୟନ୍ତ ବେପାର ହୁଏ, ହାଣ୍ଡିଆ ବେପାର। ଆଉ କୋଉମାନେ ଆସନ୍ତି? ଆଦିବାସୀ ଲୋକମାନେ ଆସନ୍ତି। ଆଉ ଆପଣ ଏଇ ବ୍ୟବସାୟରୁ କେତେ କ'ଣ ଦୈନିକ ରୋଜଗାର? ଡେଲି 100-150 ଟଙ୍କା ଏରକମ ବେପାର ହୁଏ। ଆଉ ସେତିକିରେ ଆପଣଙ୍କର ହେଇଯାଏ ନା ଅଲଗା କିଛି ଆପଣଙ୍କର? ନା, ବେପାର ଅଛି, ବଳଦା ବେପାର ଅଛି। 4ଟା 6ଟା ପୁଚକା ଦୋକାନ, ଚଟପଟ ଦୋକାନ ଗାଁର। ସବୁ ବ୍ୟବସାୟ ଆପଣ ନିଜେ କରନ୍ତି? ହୁଁ ହୁଁ। ତାହେଲେ ଆପଣ, ଆମେ କହିପାରିବା ଯେ ନିଜେ ନିଜର ପେଟ ପୋଷି ପାରୁଛନ୍ତି? ହଁ, ନିଜ ସ୍ୱାଧୀନରେ ନିଜେ ଆମେ ଚଳିପାରୁଛୁ। ବହୁତ ସୁନ୍ଦର କଥା। ଯେମିତି ଭଉଣୀ ଆମକୁ କହିଲେ ଯେ ସେ ନିଜ ସ୍ୱାଧୀନରେ ସେ ବ୍ୟବସାୟ କରୁଛନ୍ତି। କ'ଣ ସମସ୍ୟା ଅଛି ଆପଣଙ୍କ ଅଞ୍ଚଳରେ? ଏପଟ ଅଞ୍ଚଳ କେବଳ ସେଇ ସବୁ ନିର୍ଭର କରନ୍ତି ଜଙ୍ଗଲକୁ। ଜଙ୍ଗଲ ବର୍ତ୍ତମାନ ହାତୀ ମାରୁଛନ୍ତି ବୋଲି ଜଙ୍ଗଲ କିଛି କିଛି ଉପକାର ସେମାନେ ପାଇପାରୁନାହାନ୍ତି। ତାହେଲେ ହାତୀମାନଙ୍କର ପ୍ରବଳ ପ୍ରବଳ ହାତୀ ମାରୁଛନ୍ତି କିଣା। ଯେମିତି ଭଉଣୀ ଆମକୁ କହୁଥିଲେ ଯେ ଏଠି ହାତୀମାନଙ୍କର ସମସ୍ୟା ରହୁଛି। ଆଉ ଆଉ ଆମେ ପଚାରି ବୁଝିବା ଅନ୍ୟ କିଛି ଲୋକମାନଙ୍କ ପାଖରୁ କ'ଣ ରହିଛି ସେମାନଙ୍କର ସମସ୍ୟା। ଏଠି ଆମ ପାଖରେ ଜଣେ ଭାଇ ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା। ଭାଇ, ଆପଣଙ୍କ ନାଁ? ଜଗନ୍ନାଥ। ଜଗନ୍ନାଥ। କ'ଣ ଏଠି ଆପଣଙ୍କର ସମସ୍ୟା ଅଛି? ଆପଣଙ୍କର ମୁଁ ଜମି ବାଡ଼ି ମୋର ସବୁ ନଷ୍ଟ। ଚାଷ କଲି ଯେତିକି ମୋର ଖାଇଦେଲେ ହାତୀ। ବର୍ଷା ବାଲା ଆଇଲେ କିଛି ଦାୟିତ୍ୱ ନେଇପାରିଲେନି। ମୁଁ ନିରାପଦର ଘର କରୁଛି, କାନ୍ଦୁ କାନ୍ଦୁ ମଜୁରୀ ଖାଉଛି। ଯେମିତି ଆପଣମାନେ ଶୁଣିପାରୁଛନ୍ତି ଯେ ଅଞ୍ଚଳରେ ହାତୀମାନଙ୍କର ଉପଦ୍ରବ ଦିନକୁ ଦିନ ବଢ଼ିବାରେ ଲାଗିଛି। ଯେଉଁମାନେ କୃଷିକୁ ଜୀବିକା କରି ବଞ୍ଚୁଛନ୍ତି, ସେମାନଙ୍କର ଚାଷ ଜମି ସେ ହାତୀମାନେ ନଷ୍ଟ କରିଦେଉଛନ୍ତି। ଗୋଟାଏ ପଟେ ସରକାର ହାତୀମାନଙ୍କ ସୁରକ୍ଷା ପାଇଁ ଲକ୍ଷାଧିକ ଟଙ୍କା ଅର୍ଥ ବ୍ୟୟ କରୁଥିଲା ବେଳେ ଚାଷକୁ ଜୀବିକା କରି ବଞ୍ଚୁଥିବା ଏଇ ନିରୀହ ଜନସାଧାରଣମାନେ ବହୁତ ସମୟରେ ଶୋଷଣର ଶିକାର ହେଉଛନ୍ତି ବା ହାତୀମାନଙ୍କ ଉପଦ୍ରବ ବା ଉତ୍ପୀଡ଼ନର ଶିକାର ହେଉଛନ୍ତି। ଆପଣଙ୍କ ନାଁ କ'ଣ? ଗୁଲାମ ହୋ। କ'ଣ ଆପଣଙ୍କର ସମସ୍ୟା ରହିଛି? ଆପଣ ମାନେ ଜମି ବାଡ଼ି ଚାଷ କରି ଟିକା ବକରା ଚାଷ କରୁଛନ୍ତି, ସବୁ ତ ହାତୀ ଖାଇଯାଉଛି, ଆମେ କେମିତି ଚଳିବା? କାଠ କାଠ ବେପାର କରିବେ କି କାଠ ମାନେ ଜଙ୍ଗଲରୁ ଆଣିବା କି ବିକ୍ରି କରିବା, କାଠର ମାନେ ଧରିବେ, ଆମେ କେମିତି ଚଳିବା? ଆମେ କେମିତି ଚଳିବା? ଆମେ ସେଇଟା ଚିନ୍ତା କରୁଛନ୍ତି, କେମିତି ଚଳିବା ଆମେ। ଆଚ୍ଛା, କାଠ ଆପଣ କାଟିଲା ବେଳକୁ ଆପଣଙ୍କୁ ଧରୁଛନ୍ତି? ଧରୁଛନ୍ତି, ଗାର୍ଡ଼ ଫରେଷ୍ଟ ରେଞ୍ଜର ଧରୁଛନ୍ତି, ଆମେ କେମିତି ଚଳିବା? ଆପଣ ଯୋଉଟା ଚାଷ ଉପରେ ନିର୍ଭରଶୀଳ ହଉଛନ୍ତି, ତାକୁ ଆପଣଙ୍କର ହାତୀ ମାନେ ଉପଦ୍ରବ କରିକି ନଷ୍ଟ ନଷ୍ଟ ପୁରା ତ ଫଦା, ଆଉ କିଛି ନାହିଁ ବିଲରୁ। ଆଚ୍ଛା, ଏ ବିଷୟରେ ଆପଣ ଯୋଉ ସ୍ଥାନୀୟ ରେଞ୍ଜର ଅଛନ୍ତି, ଫରେଷ୍ଟର ଅଛନ୍ତି, ତାକୁ କେବେ ଜଣେଇଛନ୍ତି? ଜଣେଇଛନ୍ତି, ସେ ଆସିକି ଦେଖି ସାରିଲାଣି। ତମର ଟିକଟ ପତ୍ର ଦେଖା, ଟିକଟ ପତ୍ର। ଟିକଟ ପତ୍ର କେଇଠି ଅଛି? ମାନେ ଜମିର କାଗଜ? ଜମିର କାଗଜପତ୍ର ନାହିଁ। ପାଖରେ ଜମିର କାଗଜ ନାହିଁ। ଆମର ନାହିଁ। ଯେମିତି ଆପଣ ଶୁଣୁଥିଲେ ଯେ ଏମାନଙ୍କୁ ଜଙ୍ଗଲ କାଟିବା ପାଇଁ ମନା କରାଯାଉଛି, ଯଦିଓ ଏମାନେ ଜଙ୍ଗଲ ଉପକଣ୍ଠସ୍ଥ ଅଧିବାସୀ, ଏମାନେ ଏହି ସ୍ଥାନରେ ବହୁ ପୈତୃକ ଦିନରୁ ରହି ଆସୁଛନ୍ତି। ଆପଣ ଏଠି କେତେ ବର୍ଷ ହେଲା ରହୁଛନ୍ତି? ବହୁତ ବର୍ଷ, ବ୍ରିଟିଶ ଅମଳର କଥା। ଆଚ୍ଛା, ଏମାନେ ବହୁତ ପୁରାତନ ସମୟରୁ ଏହି ଅଞ୍ଚଳରେ ରହି ଆସୁଛନ୍ତି ଏବଂ ସେମାନେ ମୁଖ୍ୟତଃ ଏହି ଜଙ୍ଗଲଜାତ ଦ୍ରବ୍ୟ ଉପରେ ନିର୍ଭରଶୀଳ ହୁଅନ୍ତି। ଜଙ୍ଗଲ କାଠ ପତ୍ର ଏସବୁକୁ ସଂଗ୍ରହ କରି ନିକଟସ୍ଥ ବଜାରରେ ବିକ୍ରୟ କରନ୍ତି ଏବଂ କିଛି ମାତ୍ରାରେ ଚାଷବାସ କରି ସେମାନଙ୍କ ଆର୍ଥିକ ଗୁଜୁରାଣକୁ ମେଣ୍ଟାନ୍ତି। ତେବେ ସରକାର ଜଙ୍ଗଲ ସୁରକ୍ଷା ନାଁରେ ଜଙ୍ଗଲ କାଟିବାକୁ ମନା କରୁଥିବା ବେଳେ ଏମାନେ ଯେଉଁ ଚାଷବାସ କରୁଛନ୍ତି, ଚାଷବାସର ହାତୀମାନଙ୍କ ଦ୍ୱାରା କ୍ଷତିଗ୍ରସ୍ତ ହେଉଛି ଏବଂ ଏହି ହାତୀ କ୍ଷତିଗ୍ରସ୍ତ ହେବା ପରେ ଏମାନେ ଯେତେବେଳେ ସେ ଡିପାର୍ଟମେଣ୍ଟକୁ ଜଣାଉଛନ୍ତି ଯେ ଆମ କ୍ଷତି ଏମିତି ହେଇଯାଇଛି, ତ ସେତେବେଳେ ସେମାନେ ସେମାନଙ୍କୁ ଜମିର କାଗଜପତ୍ର ମାଗୁଛନ୍ତି, ଯାହା ଏମାନଙ୍କ ନିକଟରେ ନାହିଁ। ତ ଆମେ ଆମର ଏହି କାର୍ଯ୍ୟକ୍ରମ ମାଧ୍ୟମ ନିଶ୍ଚିତ ଭାବରେ ସରକାର ବା ସରକାରୀ ଅଧିକାରୀମାନଙ୍କର ଦୃଷ୍ଟି ଆକର୍ଷଣ କରିବାକୁ ଚାହିଁବୁ ଯେ ଏମାନଙ୍କ ପାଇଁ ବିଧିବଦ୍ଧ ପଦକ୍ଷେପ ନେବା ନିହାତି ଉଚିତ ମନେ ହୁଏ, ନହେଲେ ଏମାନଙ୍କ ଭଳି ନିରୀହ ସମ୍ପ୍ରଦାୟର ଲୋକମାନେ ଶୋଷଣର ଶିକାର ହେଇ ଚାଲିଥିବେ। ମୋର ପାର୍ବତୀ ନାଇକି। ପାର୍ବତୀ ନାୟକ। ଆଚ୍ଛା, କ'ଣ ରହିଛି ଆପଣଙ୍କର? କ'ଣ ରହିଛି, ଘର ତ ଭାଙ୍ଗି ଆଉ ସବୁ ପଲା ଖସି ପଡିଛି, ଆଉ କ'ଣ କରିବି? ଘର ଆପଣଙ୍କର ଭାଙ୍ଗିକି ପଲ୍ହା ଖସି ପଡ଼ିଛି। ଆଚ୍ଛା, ଚାଷବାସ କ'ଣ ହାତୀ ଆପଣଙ୍କର କ୍ଷତି କରିଦଉଛି? ଆଉ କ୍ଷତି କରିଦେଇଛି। ଆଉ ତାପରେ ତ ବଣକୁ ଗଲେ ହେଉଛି ତମେ କହିବ, ଆଉ ତମେ କାହିଁ କଞ୍ଚା କାଠ ଆଣୁଛ? ତାହେଲେ ଆମେ କୋଉଟା ଚଳିବୁ? ଆଚ୍ଛା, ସମସ୍ୟା ଆମେ ସରକାରକୁ ଜଣେଇବୁ। ଘର ଭାଙ୍ଗି ଯାଇଛି। ଘର ଭାଙ୍ଗି ଯାଇଛି, ଚାଷ ଜମି କ୍ଷତିଗ୍ରସ୍ତ ହେଇଛି। ହଁ, ଆଉ ତାପରେ ଗଲା ଆଉ ହୁଡ଼ି ଉପରକୁ ଆମେ କାଠ ଦିଗୁଣ ଆଣିଲା, ଆଉ ସେଟା ବି ଧୋଇଲେ ଫରେଷ୍ଟ ଗାର୍ଡ଼। ଆମେ କୋଉଟା ଚଳିବୁ? ଆଚ୍ଛା, ଆପଣଙ୍କୁ କ'ଣ ସରକାରୀ ସୁବିଧା ଯୋଉ ମିଳୁଛି ସେସବୁ କ'ଣ ମିଳୁନି? ଚାଉଳ, କିରୋସିନ? ମିଳିଲେ କ'ଣ ହବ, ସେ ଦେଖିଲା ଆଉ ତ ଏଣେ ପଟି ମାରି ଦେଉଛନ୍ତି। ଖାଇବା ଆଉ ଜାଳ ଖଣ୍ଡା ସିନା ଖାଇବା ହେଇଛି ଯେ ଗ୍ୟାସର ପଇସା ବି ଆସୁନାହିଁ, ଭରିମୁ କୋଉଟାରେ? ଗ୍ୟାସ ଭରିବା ପାଇଁ ଆପଣ ପଇସା ପଇସା ନାହିଁ, ଭରିମୁ କୋଉଟାରେ? ଆମେ ତ ଦେଖିଲ ଗରିବ ଲୋକ ନା। ତାପରେ ଆମର ହାତୀ ମାତି ସବୁ ଖାଇଗଲେ, ଆଉ କାଠ ଖଣ୍ଡେ ଜାଳ ଖଣ୍ଡେ ପାଇନି। ତମେ ତ ଆମେ କାଠ ଖଣ୍ଡେ ଆଣିଲା, ତମେ ହେଉଛି କହିଲ ଆଉ ଗାଡ଼ ଫଷ୍ଟ ସବୁ ଆଇଲ, କାହିଁକି ତମେ ଯାଉଛ ହୁଡ଼ି, କାହିଁକି ଧୋଉଛ କାଠ? ହେଉଛି କଞ୍ଚା କାଠ ଆଣୁଛ, ଶୁଖିଲା କାଠ ଆଣୁଛ, ଧୋଇଲ, ତାହେଲେ କୋଉଟାରେ ଆମେ ଚଳିବୁ ଆମକୁ କହିଦିଅନ୍ତୁ। ଆମର ତ ମେଘ ହେଇକି ଘର ସବୁ ତ ଭାଙ୍ଗିଗଲା, ତାହେଲେ ଆମେ କୋଉଟା ଚଳିବୁ? ଆଚ୍ଛା, ଆପଣଙ୍କର କେହି ୱାର୍ଡ ମେମ୍ବର ବା ସ୍ଥାନୀୟ ଲୋକ ପ୍ରତିନିଧି କେହି ନାହାନ୍ତି? ଥିନେ ବି ସିଏ ବି ଯଦି ସେ କଥା ସିଏ ୱାର୍ଡ ମେମ୍ବର ଆଉ ସେଇ ସରପଞ୍ଚ ସିଏ ପଟି ମାରିକି ଖାଇ ଦେଉଛନ୍ତି। ସେଟା ଆମର ଆଉଛି, ହଁ ସେଗୁଡ଼ା ଆଉଛି, ଏମାନେ ଦଉନାହାନ୍ତି ଆମକୁ, ଆମେ ହଇରାଣ ହଉଛୁ। ଆପଣଙ୍କ ନାଁ କ'ଣ? ମୋର ଆପଣଙ୍କ ନାଁ? ମୋର ନା ଆମେ ତ ଉଲ୍ଟା ଫୁଟା ନା କିଛି କହିବି। ଆପଣଙ୍କୁ କ'ଣ ଡାକନ୍ତି? ଗଣପତି, ଚମ୍ପା ନା ଚମ୍ପା, ଚମ୍ପା ପୂର୍ତ୍ତି। ଆମ ପାଖରେ ଅଛନ୍ତି ଚମ୍ପା, ଚମ୍ପାପୁର। ଚମ୍ପା ପୂର୍ତ୍ତି। କ'ଣ ରହିଛି ଆପଣଙ୍କର ସମସ୍ୟା ଏ ଅଞ୍ଚଳରେ? ଆମର ସମୟ ଅଛନ୍ତି, ମାନେ ଆମର ଜମି ନାହିଁ, ବାଡ଼ି ନାହିଁ, କିଛି ନାହିଁ। ମାନେ ଯେମାନଙ୍କ ଯାହା କହୁଛନ୍ତି ଆମେ ରହିଯାଉଛୁ, ମାନେ ଜଙ୍ଗଲ ଯେଭଳିଆ ଆମେ ହାଣିଛୁ ଇଏ କରୁଛୁ, ମାନେ ସେଗୁଡ଼ା ମାନେ ଜମି ବାଡ଼ି ଇଏ କରିକି ଘରିକି ହାଣି ହାଣି ଦେଇକି ସେପଟେ ଯାହା କରୁଛନ୍ତି, ସେପଟେ କାହିଁ ଅନେଇବି? ସିଏ ଜମି ବାଡ଼ି ଯାହା କହୁଛନ୍ତି ଯେ ତମ ଜମି ବାଡ଼ି ନାହିଁ, ଜାଗା ବାଡ଼ି ନାହିଁ, କିଛି ନାହିଁ ସେମାନେ କହୁଥିଲେ। ତାମାନେ ସେମାନେ ଯଦି କହୁଛନ୍ତି ହେଲା, ତାପରେ କହିଲା ବେଳକୁ ଆମର ଯେମିତି ଆମେ ଶୁଣିଲେ ଯେ ତାଙ୍କର ଜମି ବାଡ଼ି ନାହିଁ, ସେଥିପାଇଁ ସେ ହଇରାଣ ହେଉଛନ୍ତି। ଆଉ ସେମାନେ ଜଙ୍ଗଲ ଉପରେ ମୁଖ୍ୟତଃ, ଆଉ ମୁଖ୍ୟତଃ ସେମାନେ ଜଙ୍ଗଲ ଉପରେ ନିର୍ଭରଶୀଳ ରହୁଛନ୍ତି। ଜଙ୍ଗଲରୁ କାଠ, ଜାଳେଣୀ ପତ୍ର ଏସବୁ ସଂଗ୍ରହ କରି ସେ କରୁଛନ୍ତି। ତାଙ୍କୁ ମଧ୍ୟ ସରକାରୀ ସ୍ତରରେ ବିରୋଧ କରାଯାଉଛି। ତେଣୁ ନିଶ୍ଚିତ ଭାବରେ ଆମେ ତେଣୁ ଆମେ ନିଶ୍ଚିତ ଭାବରେ ଆମେ ଚାହିଁବୁ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ସରକାର ଏମାନଙ୍କର ଏହି ସମସ୍ୟା ଦିଗ ପ୍ରତି ଯଥେଷ୍ଟ ଯତ୍ନବାନ ହେବା ଉଚିତ। ଏବଂ ସେମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଯେଉଁ ସବୁ ସୁବିଧା ସୁଯୋଗ, ଯେଉଁ ସବୁ ପଦକ୍ଷେପ ମାନ ରହିଛି, ସେସବୁ ଗ୍ରହଣ କରିବା ନିହାତି ଉଚିତ। ଆମେ ବର୍ତ୍ତମାନ ଷୋଳ ଭଉଣୀ ପାହାଡ଼ ପାଦଦେଶରେ ଅଛନ୍ତି ଏବଂ ଏଇ ଷୋଳ ଭଉଣୀ ନିକଟସ୍ଥ ଅଧିବାସୀମାନଙ୍କର ଆମେ ସମସ୍ୟା ବିଷୟରେ ପଚାରି ବୁଝୁଥିଲୁ। ତାଙ୍କର ବର୍ତ୍ତମାନ ଦୁଇଟି ମୁଖ୍ୟ ସମସ୍ୟା ଅଛି। ଗୋଟେ ହେଲା ହାତୀମାନଙ୍କର ଉପଦ୍ରବ ଏବଂ ଅଧିକାଂଶ ଲୋକମାନଙ୍କର ନିଜର ଚାଷ ଜମି ନାହିଁ, ସେମାନେ ବହୁତ ସେମାନେ ଆଶ୍ରୟ ନେଇପାରନ୍ତି। ଯେମିତି ଆପଣମାନେ ଦେଖୁଥିଲେ, ଆମେ ଏଇ ସ୍ଥାନୀୟ ଅଞ୍ଚଳବାସୀମାନଙ୍କର ସମସ୍ୟା ବିଷୟରେ ଆମେ ସେମାନଙ୍କୁ ପଚାରି ବୁଝୁଥିଲୁ ଆଉ ସେମାନେ ସେମାନଙ୍କର ସମସ୍ୟା ବିଷୟରେ ଆମକୁ କହୁଥିଲେ। ବହୁତ ପ୍ରକାର ସମସ୍ୟାରେ ସମ୍ମୁଖୀନ ହେଉଛନ୍ତି ଷୋଳଭଉଣୀ ପାହାଡ଼ କୂଳରେ ବସବାସ କରୁଥିବା ଏଇ ଆଦିବାସୀ ସମ୍ପ୍ରଦାୟର ମଣିଷମାନେ। ଅନେକ ସମୟରେ ସେମାନଙ୍କର ଘର ଭାଙ୍ଗି ଯାଉଛି, ସେମାନଙ୍କୁ ସଠିକ୍ ପରିମାଣରେ ସରକାରୀ ସହାୟତା ମିଳିପାରୁନାହିଁ, ହାତୀ ଉପଦ୍ରବରେ ସେମାନଙ୍କ ଚାଷ ଜମି ନଷ୍ଟ ହୋଇଯାଉଛି ଏବଂ ମୁଖ୍ୟତଃ ଜଙ୍ଗଲଜାତ ଦ୍ରବ୍ୟ ଉପରେ ସେମାନେ ନିର୍ଭରଶୀଳ ଥିଲାବେଳେ ସରକାରୀ ଆଇନ କାନୁନ ବ୍ୟବସ୍ଥା ଭିତରେ ସେମାନଙ୍କୁ ଜଙ୍ଗଲଜାତ ଦ୍ରବ୍ୟ ଆଣିବାରେ ରୋକ ଲଗାଯାଉଛି। ଯେମିତିକି କଞ୍ଚା କାଠ ପତ୍ର ଏସବୁ ସଂଗ୍ରହ କରିବା ପରେ ତାଙ୍କ ଉପରେ ମଧ୍ୟ ରୋକ ଲଗାଯାଇଛି। ଆମେ ଆମର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ସରକାରଙ୍କ ନିକଟରେ, ପ୍ରଶାସନିକ ଅଧିକାରୀଙ୍କ ନିକଟରେ ସେମାନଙ୍କ ସମସ୍ୟାକୁ ଉପସ୍ଥାପନ କରିବା ପାଇଁ ଯଥେଷ୍ଟ ଚେଷ୍ଟା କରୁଛୁ। ଆଶା କରୁଛୁ ସରକାର ବା ଏଇ ପ୍ରଶାସନିକ ଅଧିକାରୀମାନେ ଏମାନଙ୍କ ସମସ୍ୟା ନିଶ୍ଚୟ ବୁଝିବେ। ଉଠନ୍ତୁ, ଜାଗ୍ରତ ହୁଅନ୍ତୁ। ଆମେ ନିଆରା, ଆମେ ସ୍ୱତନ୍ତ୍ର, ଆମେ ମୁକ୍ତ, ଆମେ ସ୍ୱାଧୀନ। କାରଣ ଦ ଗାଇଡ୍ ଆପଣମାନଙ୍କର, ଆପଣମାନଙ୍କ ପାଇଁ।